ଆଜି ସନ୍ଧ୍ୟାବେଳେ ସାର୍ ଆସିକି ମତେ କହିଲେ ସୋମନାଥ, ଆଉ ଆମେ ଯିବା ଆଜି ଯୋଉ ଆମର ପିଭିଟି ଜି ଅଛନ୍ତି ବୋଣ୍ଡା ଟ୍ରାଇବ୍ସ, ତାଙ୍କର ଫେମସ୍ ଗୋଟେ ଆଜି ଫେଷ୍ଟିଭାଲ୍ ପାଟଖଣ୍ଡା ପୂଜା, ଆଉ ଯେହେତୁ ଗୋଟେ ଇଣ୍ଡିଜିନିୟସ୍ ଟ୍ରାଇବ୍ ଗ୍ରୁପ୍ ଗୋଟେ, ଆଉ ତାଙ୍କର ଯୋଉ କଲଚର୍ ଏବେ ପର୍ଯ୍ୟନ୍ତ ଲୋକମାନେ ସବୁ ଠିକ୍ସେ ଜାଣିନାହାନ୍ତି, ତ ସାର୍ କହିଲେ ଟିକେ ଯିବା ଆମେ ସେଠି ଗୋଟେ ବ୍ଲଗ୍ କରିବା, ଆଉ ଓଡ଼ିଶାର ସବୁ ଲୋକମାନଙ୍କୁ ଜଣେଇବା ଯେ ଆମର ଯୋଉ ସ୍ୱତନ୍ତ୍ର ପିଭିଟିଜି ଯୋଉ ଗ୍ରୁପ୍ ଅଛନ୍ତି ସେମାନେ କେମିତି ତାଙ୍କର କଲଚର୍ କ'ଣ, ସେମାନେ ତାଙ୍କର ଫୁଡ୍ ହ୍ୟାବିଟ୍ସ କ'ଣ, ଏଇସବୁ ଜାଣିବା ପାଇଁ ଆଜି ଆମକୁ ସାର୍ ଡାକିଲେ ସନ୍ଧ୍ୟାବେଳେ, କହିଲେ ଆଜି ଆମେ ଯିବା ଆଉ ଦେଖିକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତେ ମିଶିକି ଯିବା ମୁଦୁଲିପଡ଼ା ବୁଣ୍ଡା ଘାଟି ଆମ ସାର୍ ମାନଙ୍କ ସହିତ। ଆଜି ଆମ ସହିତ ନାଚ ଦେଖିବା, ଆମେ ବି ନାଚିବା, ଆମେ ବି ନାଚିବା ତାଙ୍କ ସହିତ। ଆଉ ଆଜି ଆମ ସହିତ ଦୁଇ ଜଣ ନୂଆ ମେମ୍ବର ଆଡ୍ ହେଇଛନ୍ତି, ଆମ ସହିତ ଦ୍ୱିତି ଭାଇ ଅଛନ୍ତି ଯିଏ ଜଣେ ରିସର୍ଚ୍ଚ ସ୍କଲାର ଆସିଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ, ଆଉ ମୋ ଭାଇ ବାଲାଜୀ ଭାଇ ଆମର ଏଠି ନୂଆ ଡକ୍ଟର ଆପଏଣ୍ଟ ହେଇଛନ୍ତି ଖଇରପୁଟରେ। ତ ଆମେ ଏଇ ଦୁଇ ଜଣଙ୍କୁ ନୂଆ ଆମ ଦୁଇ ଜଣ ଆମ ଗ୍ୟାଙ୍ଗରେ ପାଇକି ଆମେ ବହୁତ ଖୁସି, ଆମର ମାଝୀ ସାର୍ ବି ବହୁତ ଖୁସି ନା କଣ ସାର୍? ବଢିଆ ଖୁସି, ବହୁତ ଖୁସି। ତ ଆଜି ଆମେ ଯିବା ତ ବୁଣ୍ଡା ଟ୍ରାଇବ୍ସ ଦେଖିବା ପାଇଁ, ଯିବା ନାଚିବା ଦେଖିକି ଆଇବା। ହଉ ଆପଣ ମାନଙ୍କୁ ଆମେ ଦେଖେଇବୁ, ଏବେ ଆମେ ବାହାରିଲୁ, ଚାଲନ୍ତୁ ଆମ ସହିତ। ଆପଣ ମାନେ ଆସିକି ବି ନାଚିକି ଥରେ ଯିବେ। ଏଇଟା ହେଉଛି ଏବେ ଆମେ ଅଛୁ ଏବେ ବଣ୍ଡାଘାଟିର ଟପ୍ ହିଲ୍ରେ, ଏବେ ନାଇଟ୍ର ସିନେରୀ ଆମେ ଦେଖାଉଛୁ, ଟିକେ ଦେଖନ୍ତୁ। ଆଉ ଭାଇମାନେ ଆସିଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆସିକିରି ମାନେ ଏ ଜାଗା ଖଇରପୁଟ ଆଉ ଏ ବଣ୍ଡା ହିଲ୍ସ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଭଲ ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆମର ମାନେ ଯେଉଁ ଫ୍ୟାନ୍ ମାନଙ୍କୁ, ସେମାନେ ବି ଆସିକି ଥରେ ଥରେ ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବଣ୍ଡା ହିଲ୍ର ଏ ସିନେରୀ। ଆଉ ଭାଇ ଆଜିର ଏଇ ପରିଭ୍ରମଣ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୋମନାଥ ଭାଇ ଆଉ ସାର୍।